ହାତୀଙ୍କୁ ମାତିଦେବ ଐରାବତ ବସ, ଏଣିକି ହାତୀ ଉପଦ୍ରବରୁ ମିଳିବ ମୁକ୍ତି। ଦୀର୍ଘ ଦିନ ଧରି ହାତୀ ମଣିଷ ସଂଘର୍ଷରେ ପଡ଼ିବ ପୁନେଛେ। ଅନେକ ସମୟରେ ହାତୀମାନେ ଜନବସତି ମୁହାଇବା ଯୋଗୁଁ ହାତୀ ମନୁଷ୍ୟ ଲଢ଼େଇ ମଧ୍ୟରେ ଅନେକଙ୍କର ମୃତ୍ୟୁ ହେବା ସହ ଧନ ସମ୍ପତ୍ତି ମଧ୍ୟ ନଷ୍ଟ ହୋଇଥାଏ। ତେଣୁ ଏହାକୁ ରୋକିବା ପାଇଁ ବନ ବିଭାଗର ଅପରେସନ୍ ବସ୍ ଐରାବତ, ଯାହାର ମୂଲ୍ୟ ରହିଛି 21 ଲକ୍ଷ ଟଙ୍କା। ତେବେ ଆଗକୁ ଅମଳ ଋତୁ ଆସୁଥିବାରୁ ଏହାକୁ ଦୃଷ୍ଟିରେ ରଖି ଯେପରି ହାତୀମାନେ ଫସଲ ନଷ୍ଟ କରି ନ ପାରିବେ ସେଥିପ୍ରତି ଅଧିକ ଗୁରୁତ୍ୱ ଦିଆଯାଇଛି। ଏକା ସାଙ୍ଗରେ ଏହି ବସ୍ 25ରୁ ଉର୍ଦ୍ଧ କର୍ମଚାରୀଙ୍କୁ ନେଇ ଘଟଣାସ୍ଥଳରେ ପହଞ୍ଚିପାରିବ। ତେବେ ହାତୀ ଘୋଡ଼ାଇବା ପାଇଁ ଏଥିରେ ଟର୍ଚ୍ଚ, ବାଣ ଓ ଜୀବଜନ୍ତୁଙ୍କୁ ଉଦ୍ଧାର କରିବା ପାଇଁ ଜାଲ ମଧ୍ୟ ରହିବ। ତେବେ ପ୍ରଥମ ପର୍ଯ୍ୟାୟରେ ଏହା ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକର ବିଭିନ୍ନ ପଞ୍ଚାୟତ ଓ ଗ୍ରାମ ଗୁଡ଼ିକରେ କାର୍ଯ୍ୟ କରିବ। ପର୍ଜଙ୍ଗ ବ୍ଲକ ଏରିଆରେ ବିଭିନ୍ନ ପଞ୍ଚାୟତରେ ଯେଉଁ ଧାନ ଫସଲ ଆମକୁ ଆସିଲା ପରେ ହାତୀ ଉପଦ୍ରବ ବେଶୀ ରହୁଛି, ସେ ଜାଗାରେ ଏଇଟା ଡିପ୍ଲୟ ହେବ। 80-100ଟା ହାତୀକୁ ଆମେ ଜଗିବାକୁ 24 ଘଣ୍ଟା ଆମ ପିଲା ଯେଉଁ ସ୍କ୍ୱାଡ୍ ପିଲା ଅଛନ୍ତି, ଷ୍ଟାଫ୍ ମାନେ ଅଛନ୍ତି, ଜଗିଲା ବେଳେ ଆମକୁ ଏଭଳିଆ ବସ୍ରେ ଆମେ ଏକାଥର ଟ୍ରାନ୍ସପୋର୍ଟ କରିବା ସୁବିଧା ହେବ। ତାପରେ ତା ଭିତରେ ବିଭିନ୍ନ ରେସ୍କ୍ୟୁ ଆଇଟମ୍ ଆଉ ଆଣ୍ଟି ଡିପ୍ରେସନ୍ ଇକ୍ୱିପମେଣ୍ଟ ରହିବ। ସେପଟେ ପ୍ରତିବର୍ଷ ହାତୀମାନେ ଜନବସତି ମୁହାଁ ହୋଇ ବ୍ୟାପକ ଫସଲ ନଷ୍ଟ କରିବା ସହ ଅନେକ କ୍ଷୟକ୍ଷତି ଘଟାଇଥାନ୍ତି ବୋଲି ସ୍ଥାନୀୟ ଚାଷୀ କହିଛନ୍ତି। ତେଣୁ ସରକାରଙ୍କର ଏହି ଐରାବତ ବସ୍ର ବ୍ୟବସ୍ଥାକୁ ସେମାନେ ସ୍ୱାଗତ କରିବା ସହ ଏହାର କାର୍ଯ୍ୟକାରିତାକୁ ନେଇ ମଧ୍ୟ ସନ୍ଦେହ ପ୍ରକାଶ କରିଛନ୍ତି। ତେବେ ପୂର୍ବରୁ ବନ ବିଭାଗ ହାତୀ ଘୋଡ଼ାଇବା ପାଇଁ ଅନେକ ଯୋଜନା କରିଥିଲେ ମଧ୍ୟ ଏହା ସୁଫଳ ହୋଇନଥିବା କହି ଦୁଃଖ ପ୍ରକାଶ କରିଛନ୍ତି ଚାଷୀ। ସେହିପରି ଏତେ ବଡ଼ ବସ୍ ହୋଇଥିବାରୁ ଗାଁ ଗହଳିରେ ଥିବା ସଂକୀର୍ଣ୍ଣ ରାସ୍ତାରେ କିପରି ଏହା ଯାଇପାରିବ ଓ କେତେ ଶୀଘ୍ର ଘଟଣାସ୍ଥଳରେ ପହଞ୍ଚି ସେଠାରେ ଯାଇ ଯଥାସମ୍ଭବ କାର୍ଯ୍ୟ କରିପାରିବ ତାହା କାର୍ଯ୍ୟକାରୀ ହେବା ପରେ ଜଣାପଡ଼ିବ ବୋଲି କହିଛନ୍ତି ହାତୀ ବିଶେଷଜ୍ଞ। କିନ୍ତୁ ଆଗାମୀ ଦିନରେ ଏହି ବସ୍ କ'ଣ ଲୋକଙ୍କ ଉପକାର କରିବ ସେଟା ଆଗାମୀ ଦିନରେ ଜଣାପଡ଼ିବ। ପୂର୍ବରୁ ଗୋଟେ UCC ବ୍ୟାଙ୍କ ଆମର ଗୋଟେ ବସ୍ ଯୋଜନା ହୋଇଥିଲା, ATM ବୁଲି ବୁଲି ଗାଁ ଗାଁ ଗାଁରେ ଟଙ୍କା ଦେବା କଥା, କିନ୍ତୁ ସିଏ ଖତ ଖାଉଛି। ତେଣୁ ଏଇ ଯେଉଁ ବସ୍ ହେଉଛି ଆଗାମୀ ଦିନରେ କ'ଣ କାର୍ଯ୍ୟକାରୀ ହେବ, ବନ ବିଭାଗ ଏଥିରୁ କେତେ ସୁଫଳ ପାଇବେ, ଜନସାଧାରଣ କେତେ ସୁଫଳ ମିଳିବ ତାହା ସମ୍ଭବ କହିବ। ତେଣୁ ଏଥିରୁ ଯାହା ଜଣାପଡ଼ୁଛି ଏ କି ଖାଲି ଲୋକଙ୍କୁ ଘାଡ଼ି ପାସ୍ପୋର୍ଟ ମାରୁଛନ୍ତି, ଏ କିଛି ଠିକ କାର୍ଯ୍ୟକାରୀ ହେବନି, ଖାଲି ଟଙ୍କା ଖାଇବା ପାଇଁ ଏଇଟା ଚାଲିଛି। ସେ ରାସ୍ତାକୁ ଏ ବସ୍ ଯାଇପାରିବ କି ନାହିଁ, ଗଲେ ଠିକ୍ ଜାଗାରେ ଠିକ୍ ସମୟରେ ପହଞ୍ଚି ପାରିବ କି ନାହିଁ, ଆଉ ଛୋଟ ଗାଡ଼ି ଯେକୌଣସି ଜାଗାକୁ ପଶି ଯାଇପାରିବ, ତେଣୁ ଏତେ ବଡ଼ ଗାଡ଼ିଟେ କେତେ ଦୂରରୁ ସେ ଲୋକଙ୍କ ସେବା କରିବା ପାଇଁ ସକ୍ଷମ, ଯଦିଓ ଅନ୍ୟ ଦୃଷ୍ଟିରୁ ଭଲ ହେଇଛି, ଏକାଠି ସବୁ ଜିନିଷପତ୍ର ରହିବ, ତାଙ୍କର ଷ୍ଟାଫ୍ ରହିବେ, ସେମାନେ ବି ଅସମୟରେ ଯେହେତୁ ଛୋଟ ଗାଡ଼ିରେ ବିଶ୍ରାମ ନେଇପାରୁନଥିଲେ, ଗାଡ଼ି ବସ୍ରେ ବିଶ୍ରାମ ନେଇପାରିବେ। ଏବେ ସମୟ ସେ କଥା କହିବ କେତେ ଦୂର ଏଫେକ୍ଟିଭ ସେଟା ହେବ। ହାତୀ ଉପଦ୍ରବକୁ ରୋକିବା ପାଇଁ ଏବେ ଆସିଛି ଐରାବତ ଯାନ, ପୂର୍ବରୁ ଗଜବନ୍ଧୁ ଯୋଜନା ମଧ୍ୟ କାର୍ଯ୍ୟକାରୀ ହୋଇଥିଲା। ତେବେ ବର୍ତ୍ତମାନ ଏହି ଐରାବତ ବସ୍ଟି ହାତୀ ଉପଦ୍ରବକୁ ରୋକିବା ପାଇଁ କେତେ ସଫଳ ଓ କେତେ ବିଫଳ ହେଉଛି ତାହା ଆଗାମୀ ଦିନରେ ଦେଖିବାର ବିଷୟ ରହିଲା। ଢେଙ୍କାନାଳରୁ କ୍ୟାମେରା ପର୍ସନ୍ ବିଶ୍ୱଜିତଙ୍କ ସହ ମୁଭି ପ୍ଲଗ୍ ଅର୍ଗସ୍ ନ୍ୟୁଜ୍।